ନମସ୍କାର। ରାଜ୍ୟ ସରକାରଙ୍କର ଆଗ୍ରହ ରହିଛି ଏପ୍ରିଲ 1 ଓଡ଼ିଶା ଦିବସରୁ ଏପ୍ରିଲ 14 ଆମ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ପାଇଁ। ମୁଁ ଏହି ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କର ପ୍ରଦତ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ପାରମ୍ପରିକ ପୋଷାକ ପରିଧାନ କରିବା ଠାରୁ ଆରମ୍ଭ କରିକି ପାରମ୍ପରିକ ଖାଦ୍ୟ ନିଜ ଘରେ ପ୍ରସ୍ତୁତ କରିବା, ନିଜେ ଖାଇବା, ଅନ୍ୟକୁ ଖୁଏଇବା, ତା ସହିତ ରକ୍ତଦାନ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଐତିହ୍ୟ ଗଣଦୌଡ଼, ନିଜର ଗାଁ ଦାଣ୍ଡ, ନିଜ ଗାଁ ପୋଖରୀ, ନିଜର ଭାଗବତ ଟୁଙ୍ଗି, ଗ୍ରାମ ଦେବତୀଙ୍କର ପରିସର, ଏହାକୁ ସବୁ ସ୍ୱଚ୍ଛ ରଖିବାର ମଧ୍ୟ ଅନେକ କାର୍ଯ୍ୟକ୍ରମ ଏ ଭିତରେ ଦିଆଯାଇଛି। ଓଡ଼ିଆପକ୍ଷ.କମ୍ ନାଁରେ ଗୋଟେ ୱେବସାଇଟ୍ କରାଯାଇଛି, ଯେଉଁଥିରେ ଆପଣ ନିଜର ଖୁସିର ମୁହୂର୍ତ୍ତ, ନିଜ ସ୍ମରଣୀୟ ମୁହୂର୍ତ୍ତକୁ ଅପଲୋଡ଼ କରିପାରିବେ ସେ ଫଟୋ ଗୁଡ଼ିକୁ ଏବଂ ବିଭିନ୍ନ କୁଇଜ୍ରେ ପାର୍ଟିସିପେଟ୍ କରିକି, ଭାଗ ନେଇକି ଆପଣ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପାଇପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଓଡ଼ିଆ ପକ୍ଷରେ ନିଜେ ଭାଗ ନିଅନ୍ତୁ ବା ନିଜର ଯେଉଁ ପ୍ରିୟଜନମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହନ୍ତୁ ଭାଗ ନେବା ପାଇଁ। ଏବଂ ନୂଆ ବର୍ଷ, ଆମ ନୂଆ ବର୍ଷ, ତାହାକୁ ପାଳନ କରିବାର ଆବଶ୍ୟକତା ରହିଛି। ବସନ୍ତ ଋତୁ ଶେଷ ହୁଏ, ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ଗଛମାନେ ପତ୍ର ଝଡ଼ା ଦିଅନ୍ତି, ପୁଣି ଗଛରେ ନବ ପତ୍ର କଅଁଳିବାର ପ୍ରାରମ୍ଭିକ ସୂଚନା ମିଳେ। ତେଣୁ ଇଏ ପତ୍ର ଝଡ଼ା ପରେ ନୂତନ ଆଶା ସଞ୍ଚାର ହୁଏ। ଏ କଥାକୁ ଆଗକୁ ନେଇକି ଆମେ ନବବର୍ଷ ପାଳନ କରନ୍ତି। ଆମ ନବବର୍ଷରେ ନିଜର ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇବା, ଫୁଲଟିଏ ଦେବା, ଆମେ ସୋସିଆଲ ମିଡ଼ିଆରେ ତାଙ୍କୁ ଓଡ଼ିଆରେ ଶୁଭେଚ୍ଛା ଜଣାଇବା। ତ ଏମିତି କଲେ ଆମର ଭାଷା ବଞ୍ଚି ରହିବ, ଆମର ଭୂମିରେ ଯେଉଁ ଅସ୍ମିତା ରହିଛି, ଯେଉଁ ଅସ୍ତିତ୍ୱ ରହିଛି, ତାହା ମଧ୍ୟ ବଞ୍ଚି ରହିବ। ଏ ଜାତି ବିଗତ ଦିନରେ ଅତ୍ୟନ୍ତ ସମୃଦ୍ଧଶାଳୀ ଥିଲା, ସାରା ବିଶ୍ୱ ବିଦିତ ଥିଲା। ପରବର୍ତ୍ତୀ ସମୟରେ ଏଥିରେ କ୍ଷୟ ହେଇଛି। ପ୍ରତ୍ୟେକ ଜାତିର ଉତ୍ଥାନ ଅଛି, ପତନ ଅଛି। ଉତ୍ଥାନ ପତନ ଦେଇକି ଆମେ ଅନେକ ଗତି କରିଛନ୍ତି। ଏବେ ସମୟ ଆସିଛି ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ଓଡ଼ିଆତ୍ୱର ନବଜାଗରଣ କରିବା ପାଇଁ, ଆମର ହଜି ଯାଉଥିବା ସଂସ୍କୃତିକୁ ସୁରକ୍ଷା ଦେବା, ତା ସହିତ ଏବେର ଚାଲିଚଳନକୁ କେଉଁଭଳି ଭାବରେ ଯୁଗ ଉପଯୋଗୀ କରିବା, ସେଥିପାଇଁ ମୁଁ ସମସ୍ତଙ୍କର ଏକାନ୍ତ ସହଯୋଗ କାମନା କରୁଛି ଏବଂ ଓଡ଼ିଆ ପକ୍ଷକୁ ଆତ୍ମୀୟତା ଓ ଆନ୍ତରିକତାର ସହିତ ପାଳନ କରିବାକୁ ଅନୁରୋଧ କରୁଛି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ଦିବସର ବିଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜିର ଦିନରେ ବରପୁତ୍ରମାନଙ୍କୁ ସ୍ମରଣ କରିବାର ଆବଶ୍ୟକତା ଅଛି, ଯେଉଁମାନଙ୍କର ସଂଘାତ, ଯେଉଁମାନଙ୍କର ସଂଘର୍ଷ, ଯେଉଁମାନଙ୍କର ବଳିଦାନ ପାଇଁ ଆଜି ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି, ଯେଉଁମାନେ ପଶ୍ଚିମ ପ୍ରାନ୍ତଠୁ ଆରମ୍ଭ କରିକି ପୂର୍ବ ପ୍ରାନ୍ତ ପର୍ଯ୍ୟନ୍ତ, ଦକ୍ଷିଣ ପ୍ରାନ୍ତଠୁ ଆରମ୍ଭ କରିକି ଉତ୍ତର ପ୍ରାନ୍ତ ପର୍ଯ୍ୟନ୍ତ, ଯେଉଁ ବରପୁତ୍ରମାନେ ନିଜର ତ୍ୟାଗ, ତିତିକ୍ଷା, ବଳିଦାନ, ନିଜର ସାରସ୍ୱତ ସୃଷ୍ଟି ସମ୍ଭାର ଦ୍ୱାରା ଏ ଜାତିର ପୁନର୍ଗଠନ କରିପାରିଥିଲେ, ଏ ଭୂମିକୁ ଏକ ସାଙ୍ଗରେ ବାନ୍ଧି ପାରିଥିଲେ, ସେମାନଙ୍କୁ ଆଜି ଆମେ ବନ୍ଦନ କରିବା, ସେମାନଙ୍କୁ ଆଜି ନମନ କରିବା, ସେମାନଙ୍କୁ ଆଜି ସ୍ମରଣ କରିବା। ଓଡ଼ିଶା ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଓଡ଼ିଆ ବ୍ୟକ୍ତି ବିଶେଷମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।